ନମସ୍କାର ଆଜ୍ଞା। ଆଜି ଆମେ ଏମିତି ଏକ ମୂଲ୍ୟବାନ ଗଛ ବିଷୟରେ ଜାଣିବା ଯାହା ଆଣ୍ଠୁ ଗଣ୍ଠି ବାତ ରୋଗ, ଫୁଲା ଦରଜ, ପେଟ ଯନ୍ତ୍ରଣା, ଚର୍ମ ରୋଗ, ଦାନ୍ତ ମାଢ଼ି ଘା ଏବଂ ଭଙ୍ଗା ହାଡ଼ ଯୋଡ଼ିବା ପାଇଁ ପାରମ୍ପରିକ ଚିକିତ୍ସାରେ ବ୍ୟବହାର କରାଯାଏ। ଏହି ଗଛର ନାମ ହେଉଛି ବ୍ରାଇଡେଲିଆ ରେଟୁସା। ଓଡ଼ିଶାରେ ଆମେ ଏହାକୁ କାଶୀ ବା ଗୟା ଗଛ ଏବଂ ଆସନ ଗଛ ବୋଲି କୁହନ୍ତି। ଏହି ଗଛ ଏକ ମଧ୍ୟମ ଧରଣର ପର୍ଣ୍ଣମୋଚୀ ଗଛ। ଏହାର ପତ୍ରଗୁଡ଼ିକ ଚମଡ଼ା ପରି ମୋଟା, ଅଣ୍ଡା ଆକୃତିର ଏବଂ ଏଥିରେ ସମାନ୍ତରାଳ ଶିରା ସ୍ପଷ୍ଟ ଦେଖାଯାଏ। ଏହାର ଛାଲ ଧୂସର ରଙ୍ଗର ଏବଂ ପୁରୁଣା ଗଛରେ କଣ୍ଟା ଥାଏ। ଏହାର ଫଳଗୁଡ଼ିକ ଛୋଟ, ଗୋଲାକାର ଏବଂ ପାଚିଗଲେ ବାଇଗଣୀ ବା କଳା ରଙ୍ଗର ହୋଇଥାଏ। କାଶୀ ଗଛ, ଯାହାକୁ ସ୍ଥାନୀୟ ଭାଷାରେ ଆସନ୍ଦ କିମ୍ବା ଖଜା ଭାବରେ ଜଣାଶୁଣା, ଏହି ଔଷଧୀୟ ଗଛ ଯାହାର ପତ୍ର, ଛାଲି ଏବଂ ମୂଳ ଅନେକ ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରାଯାଏ। ଏହା ପ୍ରଦାହ ବିରୋଧୀ କାମ କରେ, ମାଇକ୍ରୋବିଆଲ ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ଏବଂ ମଧୁମେହ, ପ୍ରଦାହ, ପେଟ ଯନ୍ତ୍ରଣା, ଜ୍ୱର, ଡାଇରିଆ, କ୍ଷତ ଉପଶମ ଏବଂ ମୂତ୍ର ସଂକ୍ରମଣ ଭଳି ସମସ୍ୟାର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। କାଶୀ ଗଛର ବୈଜ୍ଞାନିକ ନାମ ହେଉଛି ବ୍ରାଇଡେଲିଆ ରେଟୁସା। ଇଂଲିଶରେ ସ୍ପାଇନିଓସ୍ କିନୋ ଟ୍ରି, ସ୍ପାଇନିଓସ୍ କିନୋ, ହିନ୍ଦୀରେ ଖାଜା, କାଶୀ, ଏକଦାନିଆ, ଆସନ, ସଂସ୍କୃତରେ ଆସନ, ଏକଭୀରା ବୋଲି କୁହନ୍ତି। ଓଡ଼ିଆରେ କାଶୀ ଗଛ, ଗୟା ଗଛ, ଆସନ ଗଛ, ଆସନ୍ଦ ଗଛ, ଖରାଝିଆ ଗଛ ମଧ୍ୟ କୁହନ୍ତି। ସ୍ଥାନୀୟ ଭାଷାର ନାମ ହୁଏତ ଅଲଗା ହୋଇପାରେ। ଆପଣଙ୍କର ସ୍ଥାନୀୟ ଭାଷାର ନାମ କମେଣ୍ଟରେ ଲେଖନ୍ତୁ। ଏହି ଗଛଟି ଆୟୁର୍ବେଦ ଏବଂ ଗ୍ରାମାଞ୍ଚଳର ଚିକିତ୍ସା ପଦ୍ଧତିରେ ବହୁ ପୁରାତନ କାଳରୁ ବ୍ୟବହାର ହୋଇଆସୁଛି। ଚାଲନ୍ତୁ ଜାଣିବା ଏହାର କିଛି ବିଶେଷ ଉପକାରିତା ବିଷୟରେ। ମଧୁମେହ ନିୟନ୍ତ୍ରଣ ପାଇଁ ବୈଜ୍ଞାନିକ ଗବେଷଣା ଅନୁସାରେ ଏହାର ପତ୍ର ଏବଂ ଛାଲର ରସରେ ରକ୍ତ ଶର୍କରା ପରିମାଣ କମାଇବାରେ ସାହାଯ୍ୟ କରେ। ଚର୍ମ ରୋଗ ପାଇଁ ଯଦି କାହାର କାଛୁ, କୁଣ୍ଡିଆ କିମ୍ବା କୌଣସି ପୁରୁଣା ଘା ଶୁଖୁନାହିଁ, ତେବେ ଏହାର ଛାଲକୁ ବାଟି କରି ଲଗାଇଲେ ବହୁତ ଶୀଘ୍ର ଆରାମ ମିଳିଥାଏ। ପେଟ ରୋଗ, ପେଟ କାମୁଡ଼ିବା ବା ପତଳା ଝାଡ଼ା ପରି ସମସ୍ୟାରେ ଏହାର ଛାଲ କାଢ଼ା ବ୍ୟବହାର କରାଯାଏ। ହାଡ଼ ଭଙ୍ଗା ଚିକିତ୍ସା, ଗ୍ରାମାଞ୍ଚଳରେ ହାଡ଼ ଫାଟିଗଲେ କିମ୍ବା ମଚକିଗଲେ, ଚୋଟ ଲାଗିଥିଲେ ଏହାର ଛାଲକୁ ବାଟି କରି ସେହି ସ୍ଥାନରେ ପଟି ବାନ୍ଧିବା ପାଇଁ ବ୍ୟବହାର କରାଯାଏ। ଏହା ଭଗ୍ନ ହାଡ଼କୁ ଶୀଘ୍ର ଯୋଡ଼ିବାରେ ସାହାଯ୍ୟ କରେ। ଦାନ୍ତ ମାଢ଼ି ସମସ୍ୟା, ଏହି ଗଛର ଡାଳର ଦାନ୍ତକାଠି ବ୍ୟବହାର କଲେ ଦାନ୍ତ ମାଢ଼ି ଶକ୍ତ ହୁଏ ଏବଂ ଦାନ୍ତରୁ ରକ୍ତ ପଡ଼ିବା ବନ୍ଦ ହୁଏ। ହାଡ଼ ଗଣ୍ଠି ଯନ୍ତ୍ରଣା, ହାଡ଼ ଗଣ୍ଠି ଯନ୍ତ୍ରଣା, ଶରୀରରେ ଘୋଳା ବିନ୍ଧା ଏବଂ ଫୁଲା ଦରଜ ପାଇଁ ଏହାର ଛାଲି ବ୍ୟବହାର କରାଯାଏ। ଯାଦୁ, କୁଣ୍ଡିଆ, ବ୍ରଣ, ଚର୍ମ ଏଲର୍ଜି, ଏକ୍ଜିମା, ସୋରାଇସିସ୍, ଫୁଲା ଦରଜ ପାଇଁ କାଶୀ ଗଛର ଛାଲର ରସ ସଂକ୍ରମିତ ଜାଗାରେ ଲେପ ଲଗାନ୍ତି। କାଶୀ ଗଛର ଏକ ଆୟୁର୍ବେଦିକ ଶ୍ଲୋକ: କଷାୟଂ ଶୀତଳଂ ବୃକ୍ଷଂ ରକ୍ତପିତ ହରଂ ପରಂ ତଗ୍ଦୋଷ ନାଶନଂ ପ୍ରୋକ୍ତଂ ବ୍ରଣ ସ୍ୱତ ପ୍ରଶାନ୍ତିଦಂ। ଏହାର ଅର୍ଥ ହେଲା, ଯେଉଁ ଗଛର ସ୍ୱଭାବ କଷାୟ ଏବଂ ଶୀତଳ, ସେ ଗଛ ରକ୍ତ ଓ ପିତ୍ତ ଦୋଷକୁ ଶାନ୍ତ କରେ, ଚର୍ମ ରୋଗକୁ ନାଶ କରେ, ଘା ଓ ଫୁଲା ଦରଜ ହ୍ରାସ କରେ। ସାଇଣ୍ଟିଫିକ୍ ରିସର୍ଚ୍ଚ, ଏହି ଗଛ ହାଡ଼ ଗଣ୍ଠି ସ୍ୱାସ୍ଥ୍ୟ ପାଇଁ ତାମିଲନାଡ଼ୁର ସିଦ୍ଧ ଚିକିତ୍ସା ଅଭ୍ୟାସକାରୀମାନେ ଦୀର୍ଘ ସମୟ ଧରି ଗଣ୍ଠି ଯନ୍ତ୍ରଣା ଏବଂ ଫୁଲା ଦରଜ କମ୍ କରିବା ପାଇଁ ଏହାର ଫଳ, ମଞ୍ଜି ପୋଲ୍ଟିସ୍ ପରି ବ୍ୟବହାର କରିଆସୁଛନ୍ତି। ମାଡ୍ରାସ ବିଶ୍ୱବିଦ୍ୟାଳୟର 2017 ମସିହାରେ ଏକ ଛୋଟ ପ୍ରାଣୀ ଅଧ୍ୟୟନ ଏହାକୁ ସମର୍ଥନ କରିଥିଲା, ଯାହା ଦର୍ଶାଉଛି ଯେ ମଞ୍ଜି କର୍ଣ୍ଣେଲ ନିଷ୍କାସନ ପ୍ରତି କିଲୋଗ୍ରାମ ଶରୀରର ଓଜନ ପାଇଁ 20 ମିଲିଗ୍ରାମ ବ୍ରିଡିଆଲିଆନ୍ ମାନକ ସହିତ ଚିକିତ୍ସା କରାଯାଇଥିବା ମୂଷାଙ୍କ ପାଦ ଫୁଲା ହ୍ରାସ ପାଇଛି। ମାନବ ପରୀକ୍ଷଣ ବିଚାରାଧୀନ ଥିବାବେଳେ ଏହି ଫଳାଫଳଗୁଡ଼ିକ। ଆନାଲଜେସିକ୍ ଏବଂ ଆଣ୍ଟି ଇନଫ୍ଲେମ୍ ପ୍ରତି ଇଙ୍ଗିତ କରେ। ଯକୃତ ସମର୍ଥନ ହେଉଛି ଅନ୍ୟ ଏକ କ୍ଷେତ୍ର। ଏହା ଜଣ୍ଡିସ୍ ଏବଂ ସାଧାରଣ ଡିଟକ୍ସିଫିକେସନ୍ ପାଇଁ ଏହାର ଲୋକ ବ୍ୟବହାର ସହିତ ସମାନ, ଯଦିଓ ଏହାର ଡୋଜ୍ ମାନବୀକରଣ ଆଲୋଚନାରେ ରହିଛି। ସତର୍କତା ମନେ ରଖନ୍ତୁ, ମୋଟାମୋଟି କହିବାକୁ ଗଲେ ଏହି କାଶୀ ଗଛର ଛାଲ ଏବଂ ଫଳ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପାରମ୍ପରିକ ଚିକିତ୍ସାରେ ବ୍ୟବହାର କରାଯାଉଛି। ଏହି ଗଛର ବୈଜ୍ଞାନିକ ଗବେଷଣା ବର୍ତ୍ତମାନ ବିଚାରାଧୀନ ଅଛି। ଏଣୁ ଏହି ପ୍ରାକୃତିକ ଔଷଧ ବ୍ୟବହାର କରିବା ପୂର୍ବରୁ ଜଣେ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ, କାରଣ ମାତ୍ରା ସଠିକ୍ ନହେଲେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଅନେକ ଜଣା ଅଜଣା ଔଷଧୀୟ ଗଛ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।